ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚୋଦିତ ଇଏ ସରକାରୀ କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ମହିଳା ଉପସ୍ଥିତ ଥିଲେ, ଯେଉଁମାନେ ଲାଭାର୍ଥୀମାନେ ପାଇନାହାନ୍ତି ସୁବିଧା ସୁଯୋଗ, ସେମାନେ ମଧ୍ୟ ଆସିଥିଲେ ପଞ୍ଜୀକରଣ କରିବା ପାଇଁ, କିନ୍ତୁ ଏ କାର୍ଯ୍ୟକ୍ରମର ଶେଷ ଭାଗକୁ ମୋ ଉପସ୍ଥିତିରେ ବିଜେଡ଼ିର କାର୍ଯ୍ୟକର୍ତ୍ତାମାନେ ବିଜେଡ଼ି ଯେଉଁଭଳି ଭାବରେ ଆସି ନରେନ୍ଦ୍ର ମୋଦିଙ୍କର ସେ ସଂକଳ୍ପ ରଥକୁ ଭଙ୍ଗାରୁଜା କରିବା ସହିତ ତାଙ୍କର ଯେଉଁ କଟ୍ଆଉଟ୍ ଗୁଡ଼ିକ ଥିଲା ତାହାକୁ ଭାଙ୍ଗି ଦେଇଥିଲେ, ଗାଡ଼ିର କାଚ ଭାଙ୍ଗି ଦେଇଥିଲେ, ଏବଂ ଯେଉଁ ଅଶ୍ରାବ୍ୟ ଭାଷା, ଯେଉଁ ଆକ୍ଷେପମୂଳକ କଥା ତାହାକୁ କହିହେବ ନାହିଁ। ଇଏ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ସାଧାରଣ ଲୋକ ଆସିଥିଲେ, ଶହ ଶହ ସଂଖ୍ୟାରେ ମାଆମାନେ ଆସିଥିଲେ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଥିଲେ, ହେଲ୍ଥ ଚେକଅପ୍ ହେଉଥିଲା। ସେ ସମୟରେ ଏଭଳି କାଣ୍ଡ ଭିଏଇବା, ଇଏ ବିଜୁ ଜନତା ଦଳ ବିକାଶକୁ ବିରୋଧ କରୁଛି। ସାଧାରଣ ଲୋକ ନରେନ୍ଦ୍ର ମୋଦିଙ୍କର ସୁବିଧା ସୁଯୋଗ ପାଆନ୍ତୁ, ଏକଥା ବିଜୁ ଜନତା ଦଳ ଚାହୁଁନାହିଁ। ସେଇଥିପାଇଁ ଇଏ କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ ତାଙ୍କର ସେ ଯେଉଁ ପିଲାମାନେ ଏତେ ଉତ୍କ୍ଷିପ୍ତ ଥିଲେ, ଯଦି ମୋର ଲୋକ ନଥାନ୍ତେ ବା ମୋର ବ୍ୟକ୍ତିଗତ PSO ଏମାନେ ନଥାନ୍ତେ, ତେବେ କ'ଣ ସ୍ଥିତି ହୋଇଥାନ୍ତା ସେ କଥା କହିହେବ ନାହିଁ। ଆଶା ଦିଦିମାନେ ଥିଲେ, CRP ମାନେ ଥିଲେ, ନାହିଁ ମୋ ପାଖକୁ ତ ଆସିପାରିନାହାନ୍ତି, କିନ୍ତୁ ତାଙ୍କର ଯେଉଁଭଳି ଭାବରେ ଆକ୍ଷେପ ଗୁଡ଼ିକ ଥିଲା, ତାହା ଯଦି ଅନ୍ୟମାନେ ନଥାନ୍ତେ ତେବେ କ'ଣ ହୋଇଥାନ୍ତା ସେ କଥା କହିହେବ ନାହିଁ। ଏବଂ ମୁଁ ମୋ ପାଇଁ ବିଚଳିତ ନୁହେଁ କି ଆମର ନରେନ୍ଦ୍ର ମୋଦିଙ୍କର ସଂକଳ୍ପ ରଥକୁ ଭାଙ୍ଗିଲେ ସେଥିପାଇଁ ବିଚଳିତ ନୁହେଁ। ମୁଁ ବିଚଳିତ ରାଜ୍ୟ ସରକାରଙ୍କର ଯେଉଁ ମନୋବୃତ୍ତି, ବିଜୁ ଜନତା ଦଳର ଯେଉଁ ମନୋବୃତ୍ତି, ଇଏ ଗୋଟେ ସରକାରୀ କାର୍ଯ୍ୟକ୍ରମ, ଇଏ ଭାରତୀୟ ଜନତା ପାର୍ଟିର ଦଳୀୟ କାର୍ଯ୍ୟକ୍ରମ ନୁହେଁ। ସେଠି PO ଥିଲେ, ସେଠି ବିଭିନ୍ନ ବ୍ୟାଙ୍କରୁ ଆସିଥିବା ଅଧିକାରୀମାନେ ଥିଲେ, ବିଭିନ୍ନ ସେକ୍ଟରରୁ ଆସିଥିବା ଅଧିକାରୀମାନେ ଥିଲେ। ସେମାନେ ଜଣାଉଥିଲେ, ଲୋକଙ୍କୁ ସଚେତନ କରାଉଥିଲେ, କିଏ ଘର ପାଇନାହିଁ, କିଏ ଶୌଚାଳୟ ପାଇନାହିଁ, କିଏ ଭତ୍ତା ପାଇନାହିଁ, ସେମାନଙ୍କର ସବୁ ପଞ୍ଜୀକରଣ କାର୍ଯ୍ୟ ହେଉଥିଲା। ତେଣୁ ଏ କ୍ଷେତ୍ରକୁ ଏ ଭଳିଆ ସମ୍ଭାବନା, ଏ ଭଳିଆ କ୍ଷେତ୍ରରେ ଆସିକି ଭଙ୍ଗାରୁଜା କରିବା, ନରେନ୍ଦ୍ର ମୋଦିଙ୍କୁ ଗାଳି ଦେବା, ସ୍ଥାନୀୟ ବିଧାୟକକୁ ଗାଳି ଦେବା, ଏବଂ ମହିଳାମାନେ ଥିଲେ ଯଦି କିଛି ବଡ଼ ଅଘଟଣ ଘଟିଥାନ୍ତା ସେଥିପାଇଁ କ'ଣ ବ୍ଲକ ପ୍ରଶାସନ ଦାୟୀ ରହିଥାନ୍ତା? ଏବଂ ଏ ଅବସରରେ ମଧ୍ୟ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଗତକାଲି ବି ସେ ଗାଡ଼ିକୁ, ସେ ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥକୁ ବ୍ଲକ ପରିସରରେ ମଧ୍ୟ ରଖାଯାଇନଥିଲା। ବ୍ଲକର ଅଧିକାରୀ ମଧ୍ୟ ମନା କରିଦେଇଥିଲେ। ପରବର୍ତ୍ତୀ ସମୟରେ ମୁଁ PDଙ୍କ ସହିତ କଥା ହୋଇଥିଲି ଏବଂ PDଙ୍କୁ କହିଥିଲି ଯେ କିଏ ଗାଡ଼ି ଭାଙ୍ଗିବ, କ'ଣ କରିବ, ସେ ସମ୍ପର୍କରେ ଦାୟୀ କିଏ ରହିବ। 24 ଘଣ୍ଟା ପୂର୍ବରୁ ସେମାନଙ୍କୁ ଜଣାଇଥିଲି, ସୁରକ୍ଷା ପାଇଁ ମଧ୍ୟ ଅନୁରୋଧ କରିଥିଲି। ଏ କେନ୍ଦ୍ର ସରକାରଙ୍କର ଗାଡ଼ି, ଏ କେନ୍ଦ୍ର ସରକାର ସରକାରୀ କାର୍ଯ୍ୟକ୍ରମ, ଏଟା ଆମ ସମସ୍ତଙ୍କର ଦାୟିତ୍ୱ, ସଂଘୀୟ ବ୍ୟବସ୍ଥାରେ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଏ କଥା ଯେତେବେଳେ ପାଳନ କରାଗଲା ନାହିଁ, ଇଏ ଗୋଟେ ଅତ୍ୟନ୍ତ ଦୁଃଖ, ପରିତାପ ଏବଂ ନିନ୍ଦନୀୟ ବିଷୟ। ପୋଲିସ ଆସି 2 ଜଣଙ୍କୁ ଏବେ ସୁଦ୍ଧା ଆରେଷ୍ଟ କରିଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତମାନେ ଏବେ ସୁଦ୍ଧା ପୋଲିସ ହେଫାଜତକୁ ଯାଇପାରୁନାହାନ୍ତି। ପୋଲିସ କହୁଛି ଯେ ପରମିସନ ନେଇନାହାନ୍ତି। ପରମିସନ କିଏ ଦେଲା? ପରମିସନ ନିଜେ PD ଦେଇଛନ୍ତି। PDଙ୍କ କହିବା ଅନୁସାରେ BDO PO ଫୋନ୍ କରି କହିଛନ୍ତି। ମୁଁ ତ ପ୍ରଥମରୁ କହୁଥିଲି ପଞ୍ଚାୟତ ଅଫିସରେ କରିବା ପାଇଁ, ସେ କହିଲେ ନା ଯେକୌଣସି ସ୍ଥାନରେ କଲେ ଚଳିବ। ପୁଣି ନିଜେ BDO କହିଛନ୍ତି, ନିଜେ PD କହିଛନ୍ତି, ଫୋନ୍ ରେକର୍ଡ଼ିଂରେ ବି ଅଛି ଏକଥା ତ ସେ ଅସ୍ୱୀକାର କରିପାରିବେ ନାହିଁ। ପରମିସନ କଥା ଉଠୁନାହିଁ, ଏଠା ଆସୁଛି ତାଙ୍କ ବିବେକ ପରମିସନ ଦେଉନାହିଁ ଯେ ନରେନ୍ଦ୍ର ମୋଦିଙ୍କର ଯୋଜନା ସବୁ, ନରେନ୍ଦ୍ର ମୋଦିଙ୍କର ସାମାନ୍ୟ ଲୋକ, ଗରିବ ଲୋକ, ବଞ୍ଚିତ ଲୋକ, ଦଳିତ ଲୋକ ଏମାନେ ଉପକୃତ ହୁଅନ୍ତୁ, ତାଙ୍କ ବିବେକ କଥାକୁ ପରମିସନ ଦେଉ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶମୂଳକ କାର୍ଯ୍ୟଧାରାକୁ ଓଡ଼ିଶାରେ ବିଜୁ ଜନତା ଦଳ ପ୍ରତ୍ୟକ୍ଷ ଭାବେ, ପରୋକ୍ଷ ଭାବେ ବିରୋଧ କରୁଛି। ଆଜି ତାର ନଗ୍ନ ନମୁନା ଆପଣ ଦେଖିଲେ, ଚୁଡ଼ାକୁଟି ପଞ୍ଚାୟତର ତାର ବିକଶିତ ରଥ, ମୋଦିଙ୍କର ଯେଉଁ ଗାଁ ଗାଁ ବୁଲି ସମାଜର ସବୁଠୁ ତଳ ପାହାଚରେ ରହୁଥିବା ମହିଳାଟି, ଲୋକଟି, ତାର କିଭଳି ଭାବେ ଉନ୍ନତି ହେବ, ସେ ଦିଗରେ ମୋଦି ଆଜି ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି, ତାହାକୁ କିଭଳି ଭାବେ ତଳସ୍ତରକୁ ଆଣିବେ, ଏହି ରଥ ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତର ଏହି କଲ୍ୟାଣକାରୀ କାର୍ଯ୍ୟକ୍ରମ ଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ଏ ଯୋଜନା କେନ୍ଦ୍ର ସରକାରର ଅଛି। ଏହାକୁ ରାଜ୍ୟ ସରକାର ସହିପାରୁନାହାନ୍ତି, ଯାହାକି ପଞ୍ଚାୟତ ଲେବୁଲରେ ଏଇ କାର୍ଯ୍ୟକ୍ରମରେ ବିଭିନ୍ନ ଶ୍ରେଣୀର, ବିଭିନ୍ନ ବର୍ଗର ମହିଳାମାନେ, ଲୋକମାନେ ଆସି ତାଙ୍କର ନାମ ପଞ୍ଜୀକରଣ କରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ।
रेशन कार्ड योजना रे एवं विभिन्न भत्ता अन्यान्य मेडिकल टेस्ट भी करा जाउची। आज आपण माने देखिथिबे चुड़ाकुटी पंचायत किछि दलीय गुंडा विजु जनता दलर किछि दलीय गुंडा आसी बशील भाषा रे स्थानीय विधायक को गाली गुलो देई मोदी जो विकसित भारत संकल्प रथ को भांगी देचंती यह निंदनीय यह केबे संविधान रे ग्रहणीय नुह एवं यह गणतंत्र को गणतंत्र कंठरुद्ध करा जाउची। तेणु यह प्रति जदि ओडिशा सरकार कि कोनोसी एक्शन न निए निश्चित भावे भारतीय जनता पार्टी आज ठारू केवल भद्रक धामनगर नुए भद्रक नुए सारा ओडिशा रे आंदोलन करिवा को पछेबनी। जदि आपणको आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।